ହ୍ୟାଲୋ ସାଙ୍ଗମାନେ, ମୁଁ ଶିବୁ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ସାଙ୍ଗମାନେ, ଆଜିର ଷ୍ଟୋରିରେ ମୁଁ କହିବି କେମିତି ମୁଁ ଲକଡାଉନ୍ ମୋ ସ୍ତ୍ରୀକୁ ଗେହିଁଥିଲି ଆଉ ତା 2 ମାସ ଧରି ଗେହିଁଲା ପରେ ତା ବିଆରେ ଫଳେଇ ଫଳି ତା ଛୁଆ କରିଥିଲି। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଆଉ ନିଶ୍ଚିତ ଭାବେ ହଲେଇକି ରହିବେ। ସୋ ଏବେ ଷ୍ଟୋରି ଷ୍ଟାର୍ଟ କରିବା। ତେବେ କରି ପ୍ରଥମ କରି ମୁଁ ତିରୁପୁର ଯାଇଥିଲି। ସେଠାରେ ମୋ ସାଙ୍ଗ ଅଜୟ ଆଉ ତା ସ୍ତ୍ରୀ ମୀନା ଗୋଟେ ଭଡ଼ା ଘରେ ରହୁଥିଲେ। ସେ ତା ସ୍ତ୍ରୀକୁ ପ୍ରେମରେ ଫସାଇ ଘରୁ ପଳାଇ ଯାଇଥିଲା ଓ ବାହାରି ଯାଇଥିଲା। ତା ସମୟରେ ଗୋଟେ କାମ ପାଇଁ ଯିବାକୁ ବି କହିଲି। ସେ ପ୍ରଥମେ ଫ୍ୟାମିଲି ଅଛି ନା ମନା କରୁଥିଲା। ବହୁତ କହିବା ପରେ ସେ ମୋତେ ତିରୁପୁର ଆସିବା ପାଇଁ କହିଲା। ତାମିଲନାଡ଼ୁ ମୁଁ ପ୍ରଥମ କରି ଯାଇଥିଲି। ସେମାନେ ଗୋଟେ ଗ୍ୟାମ୍ ଗ୍ୟାମ୍ କମ୍ପାନୀରେ କାମ କରୁଥିଲେ ଆଉ ମୁଁ ଯିବା ପରେ ସେ ଗୋଟେ କମ୍ପାନୀରେ କାମ କଲୁ। ତା ସ୍ତ୍ରୀ ଦେଖିବା ଐଶ୍ୱର୍ଯ୍ୟା ରାୟ ଭଳି ସୁନ୍ଦର ଆଉ ସେକ୍ସି ମଧ୍ୟ। ବହୁତ କମ୍ ବୟସ ହୋଇଥିବାରୁ ସେମାନେ ବୁଝାମଣା ଠିକ୍ ନଥିଲା। ସବୁବେଳେ ରୁମ୍ରେ ଝଗଡ଼ା କରନ୍ତି। ତାହେଲେ ମୁଁ ଟିକେ ବଡ଼ ରସିକିଆ, ଗୋଳି ପାଣିରେ ମାଛ ଧରିଲା ବେଳେ ମୀନା କଥାରେ ଫସେଇବାକୁ ଚେଷ୍ଟା କରୁଥିଲି। ଏମିତି କିଛି ଦିନ ବିତିଗଲା। ମୀନା ସହ ମୋ ଭଲ କଥାବାର୍ତ୍ତା ଆଉ ଘରର ସୁଖ ଦୁଃଖ, ସୁବିଧା ଅସୁବିଧା କୁହେ। ଅଜୟ ସବୁ ଖରାପ ଗୁଣ ବାଖାଣେ ଓ ମୁଁ ତାର ଏମ୍ସ ଏମିତି ହୋଇଯାଇଥିଲି ଯେ ଆମର କଥାବାର୍ତ୍ତା ଆଉ କାମଦାମ ଚାଲିଥିଲା। ହଠାତ୍ ଦିନେ ଅଜୟର ଘରୁ ଫୋନ୍ ଆସିଲା। ବାପାଙ୍କ ଦେହ ବହୁ ଖରାପ ଓ ଅଜୟକୁ ତୁରନ୍ତ ଗାଁକୁ ଆସିବାକୁ କହିଲେ। ସେଦିନ ଡ୍ୟୁଟି ଛାଡ଼ି ସେ ଗାଁକୁ ଆସିଲା ଆଉ କିଛି ଉପାୟ ନଥିଲା। ଏମାନେ ପ୍ରେମ ବିବାହରେ ଘରକୁ ସହମତ ନଥିଲେ। ସେଥିପାଇଁ ମୀନାକୁ ଛାଡ଼ିବା ଏକା ଗାଁକୁ ଆସିଲା। ମୀନା ଆଉ ଘରେ ଦୁଇ ଜଣ ପ୍ରତିଦିନ ଡ୍ୟୁଟି କରି ଆରାମରେ ଆମେ ଘରେ ଖାଇ ପିଇ ରହିଲୁ। ମାତ୍ର 5 ଦିନ ପରେ ହଠାତ୍ କରୋନା ପାଇଁ ଦେଶରେ ଲକଡାଉନ୍ ହୋଇଗଲା। ମୁଣ୍ଡ ଖରାପ, ଶଳା ଗାଁକୁ ପଳେଇ ଆସିଥିଲେ ଠିକ୍ ହୋଇଥାନ୍ତା। ଏପଟେ ମୋ ପାଖରେ ବେଶୀ ପଇସା ନଥିଲା। କ'ଣ କରିବି? କାମ ବି ହାତରେ ନାହିଁ। ସବୁଆଡ଼େ ଟେନସନ୍ ଥିଲା। ମୀନା ବି ଚିନ୍ତିତ ଥିଲା ଯେ ଅଜୟ ଗାଁରେ ଆସି ଫସିଗଲା। ସେମିତି ଭିତରେ ମୀନା ଆଉ ମୁଁ ଖାଇସାରି ଲୁଡ଼ୁ ଖେଳୁ ଆଉ ମଜାମସ୍ତି କରୁ। ଦିନେ ତାଙ୍କ ଝଗଡ଼ା ଭିତରେ ଅଜୟ ମୀନାକୁ ଆମେ ଦୁହେଁ କାଳେ ଗିହା ଗିହିଁ ଲାଗୁଛି। ମୀନା ଏକଥା ମୋତେ କହିଲା। ଆମ ଭିତରେ କିଛି ସମ୍ପର୍କ ଅଛି ବୋଲି ଅଜୟ କହୁଛି। ମୁଁ ଏମିତି କଥା ଯଦି ନଥାଇ କହୁଛି, ତାହେଲେ ସତରେ ହେଲେ ଏମିତି କି ହେବ? ମୀନା, ହଁ, ସେ ମାଘିଆଟା, ବୋପା ମାଘିଆ ଠିକ୍ ନାହାନ୍ତି। ସେ ମାଘିଆ ମୀନାକୁ ଗେହିଁବାକୁ ପ୍ଲାନ୍ କଲି। ତାପରେ ରୋଷେଇ, କପଡ଼ା ଆଉ ଷ୍ଟାଇଲକୁ ପ୍ରଶଂସା କଲି। ସେ ବହୁତ ଖୁସି ହେଲା। ଏମିତି ଗୋଟେ ସପ୍ତାହ ଯିବା ପରେ ମୁଁ ତାକୁ ଫିଜିକାଲ ରିଲେସନ୍ ବିଷୟରେ ପଚାରିଲି। ସେ କହିଲା, ଅଜୟ କାମରୁ ଆସି ହାଲିଆ ହୋଇ ଶୋଇପଡ଼େ। ବାହାଘର ହେବାର ଦିନଠାରୁ ମାତ୍ର 8-10 ଥର 10 ଦିନ ସମ୍ପର୍କ ଥିଲା। ଆଉ କେବେ ମନ ହେଲେ 10 ଦିନରେ ଥରେ କରନ୍ତି। ମୁଁ ପଟାଇବାକୁ ଚେଷ୍ଟା କଲି ଆଉ ପଚାରିଲି, ତମର ଇଚ୍ଛା ହେଉନି ସେକ୍ସ କରିବାକୁ? ମୀନା, ଇଚ୍ଛା ହେଉଛି ବହୁତ, ହେଲେ କ'ଣ କରିବି? ମୋ ଦୁଃଖ କେହି ବୁଝିଲେ ନା? ମୁଁ, ହଉ, ମୁଁ ପରା ଅଛି। ମୁଁ କ'ଣ ତୁମକୁ ଭଲ ଲାଗୁନି? ମୀନା, ହଁ, ଭଲ ଲାଗୁଛ, ହେଲେ ତୁମକୁ ଭାଇ ଭାବରେ ଦେଖୁଛି ମୁଁ। ତମେ ବି ମୋତେ ବହୁତ ଭଲ ଲାଗୁଛ। ତମେ ରୋଷେଇ ଟେଷ୍ଟ ବି ଫିଦା ହୋଇଛି। ଏମିତି କହି ତାକୁ ମୀନାକୁ ଜିତିବା ପାଇଁ ଚେଷ୍ଟା କଲି। କିଛି ସମୟ ପରେ ସେ ହସିଲା ଆଉ ଆମ ଦୁଇ ଜଣଙ୍କ ହସରେ କେତେବେଳେ ମନରେ ମନରେ ମିଳନ ହୋଇଗଲା, ମୁଁ ବି ଜାଣିପାରିଲିନି। ସେଦିନ ରାତିରେ ଶୋଇ ଶୋଇ ମୁଁ ତାକୁ ସେ ଗେହିଁବାର ସ୍ୱପ୍ନ ଦେଖୁଥିଲି। ମୋତେ ନିଦ ଆସୁନଥିଲା। ତା ପରଦିନ ସେ ବାଥରୁମରେ ଗାଧେଇ ବାହାରିଲା। ମୁଁ ବସି ମୋବାଇଲ ଦେଖୁଥିଲି। ଟିକେ ହାଲକା କମେଣ୍ଟ ଦେଲି, ମା ଲୋ, ମସ୍ତ ଲାଗିଲା। ମୀନା ହସି ଦେଇ କପଡ଼ା ଚେଞ୍ଜ କରି ଆସିଲା ଆଉ ରୋଷେଇ ଘରକୁ ଗଲା। ମୁଁ ତା ପଛେ ପଛେ ଗଲି। ସେଠୁ ଠିଆ ଠିଆ ହୋଇ ପରିବା କାଟୁଥାଏ। ମୁଁ ତା ପଛପଟୁ ଯାଇ ତା ବାଳକୁ ଟିକେ ଶୁଙ୍ଘିଲି ଓ ସାମ୍ପୁ ଲଗାଇ ବାସୁଥିଲା। ମୋ ଗୋଡ଼ ଟିକେ ଥରିଲା ଓ ବାଣ୍ଡ ଉଠି 90 ଡିଗ୍ରୀରେ ଗୋଟେ ଗାଢ଼ ହଳଦିଆ ରଙ୍ଗର ନାଇଟି ପିନ୍ଧି ପୁରା ଜଳୁଥିଲା ମୀନା। ସେଦିନ ସେ ମୋତେ ବହୁତ ସୁନ୍ଦର ଲାଗୁଥିଲା ଆଉ ମୁଁ ତାକୁ ରହିପାରିଲିନି। ଅଣ୍ଟାରେ ହାତ ପକାଇ ତାକୁ କୁଣ୍ଢେଇ ଆଉ ମୁହଁରେ ତାର ଗୋଟେ ଖୋଲା ବାଳ ଉପରେ ରଖି ସେ ବାସ୍ନାର ଉପଭୋଗ କଲି। ସେ ସଡନ୍ ବୋଲି, ଶିବୁ, କ'ଣ କରୁଛୁ? ହାତ ଛାଡ଼ ମୋତେ। ମୁଁ ମୀନା, କିଲର କଥା, ତମ କଥା ଆଉ ହସରେ ମୁଁ ପାଗଳ ହୋଇଯାଇଛି। ତମକୁ ବହୁତ ଗେହିଁବାକୁ ଇଚ୍ଛା ହେଉଛି। ଦେଖ, ମୋ ବାଣ୍ଡ ଉଠିଲାଣି ସେଇଠୁ। ମୀନା, ଦେଖ, ତୁମକୁ ଭାଇ ଭାଇ ବୋଲି ଡାକୁ ଭାବୁଛି। ସେମିତି କିଛି କରନି। ମୁଁ ସେ ସମ୍ପର୍କ ରଖି ମୀନା, ଅଜୟ କହିଲା, ଭୁଲ ଆମେ ଠିକ୍ କରିଦେବା। ସେ ଦେହକୁ ହଲେଇ ମୋତେ ଠାରୁ ଅଲଗା କରିବାକୁ ଚେଷ୍ଟା କଲା। ମୁଁ ଆହୁରି ଜୋରରେ ତାକୁ ଚିପି ଧରି ଓ କିସ୍ କରିଲି। ମୀନା ଖାଲି ଉଁ ଆଁ ରଡ଼ି ଛାଡ଼ିଲା ଆଉ ମୁଁ ତାକୁ ଆହୁରି ଜୋରରେ କୁଣ୍ଢେଇ ଧରି କହିଲି, ଆଜି ଗେହିଁବି ମୀନା, ପ୍ଲିଜ୍ ରାଜି ରାଜି ହୋଇଯାଅ। ସେମିତି ତାକୁ ଧରି ହାତ ଉପରକୁ ଉଠାଇ ଦୁଧର ଉପରେ ରଖିଲି ଓ ସେ ହାତକୁ ଧରି ବାହାରି କରିଦେଉଥିଲା ଆଉ ମୁଁ ଆଉ ଆଖି ବନ୍ଦ କରି ଛଟପଟ ହେଉଥିଲି। ସେମିତି କିଛି ସମୟ ଖେଳିବା ପରେ ତାର ଇଚ୍ଛା ସେକ୍ସ ଆଡ଼କୁ ଆସିଲା। ମୁଁ ତା ଦୁଧ ଧରି ଚିପିଲି। ସେ ଯେତେ ମନା କଲେ ବି ମୁଁ ଶୁଣିଲିନି। ଟିକେ ନିଶ୍ୱାସ ବଢ଼ିବା ପରେ ତାକୁ କିଚେନ୍ ଉପରେ ଥିବା ଥାକରେ ଟେକି ବସାଇଦେଲି ଓ ନାଇଟିଟା ଢିଲା ଥିବାରୁ କାନ୍ଧ ବାଟେ ଟିକେ ଖସେଇ ତାକୁ କିସ୍ କଲି ଆଉ ସେ ରହିପାରିଲାନି। ମୋତେ ଗୋଟେ ସେକ୍ସି ଲୁକ୍ ଦେଇ ଓଠରେ ଓଠ ମିଶାଇ ବହେ ଚୁମା ଚିଟି କଲୁ। ଦୁହିଁଙ୍କ ବଡି ଗରମ ହେବାକୁ ଲାଗିଲା। ମୁଁ ଆଉ ରହିପାରିଲିନି। ମୁଁ ତାକୁ ବାଥରୁମ୍ ବାହୁରେ ଉଠେଇ ଆଣି ବେଡ଼ରେ ପଘା କରିଦେଇ ପକେଇଲି ଓ ମୁଁ ତାକୁ ଲଙ୍ଗଳା ହୋଇ ତାକୁ ବି ଲଙ୍ଗଳା କରିଦେଲି। ଖଟ ଉପରେ ଲମ୍ବା କରି ଶୁଆଇ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କିସ୍ କଲି। ସେ ଖାଲି ଓ ଆ ଆ ଏମିତି ରଡ଼ି କରୁଥାଏ। ହେ, ବିଶ୍ୱାସ ହେଲେନି, ଶଯ୍ୟାରେ ଶୋଇଥିଲା। ମୋତେ ବହୁତ ମଜା ଲାଗୁଥିଲା। ମୁଁ ଟେଙ୍ଗା ବାଣ୍ଡକୁ ନେଇ ମିନା ପାଟିରେ ପୂରେଇ ଦେଲି। ଓ, କି ଗରମ ଲାଗିଲା! ଜୀବନର ସବୁ ସୁଖ ମିଳିଗଲା ଭଳି ଲାଗୁଥିଲା। ସେ ମୋ ବାଣ୍ଡକୁ ବିକଳିଆ ଭଳି ଖାଇଯାଉଥିଲା। ଏପଟେ ତାର ବିଆର ଆଙ୍ଗୁଳି ମାରି ଘଷୁଥିଲି ଓ ବହୁତ ଭଲ ଲାଗୁଥିଲା ଆଉ ଚିଲେଇ ଚିଲେଇ ମୋତେ ଆହୁରି ଆକୃଷ୍ଟ କଲା। ମିନା ଆଉ କଣ୍ଟ୍ରୋଲରେ ନଥିଲା। ମୁଁ ତା ବିଆ ସୁଖ ପାଇଁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାକୁ ଲାଗିଲି। ତାକୁ ବେଡ଼୍ ଉପରୁ ଭିଡ଼ି ଆଣି ତଳେ ଠିଆ କଲି ଆଉ ଗୋଟେ ତଳେ ପଡ଼ି ଆଉ ଗୋଟେ ଗୋଡ଼କୁ ବେଡ଼୍ ଉପରେ ରଖିଲି ଆଉ ବିଆ ପୁରା ମେଲେଇ ଦେଇ ରହିଲା। ସେମିତି ଗେହିଁବାକୁ କମ୍ପୋଷ୍ଟ ଲାଗିଲା, ତାକୁ କମ୍ଫର୍ଟ ଲାଗିଲା। ତାପରେ ତାପରେ ଡଗି ଷ୍ଟାଇଲ ତାକୁ ନଇଁ କରି ରହିଲା। ସେ ମୋ 6 ଇଞ୍ଚ ଲମ୍ବାର ମୋଟା ବାଣ୍ଡ ତା ବିଆରେ ପୂରେଇଲି। ଟିକେ ଟାଇଟ୍ ଲାଗିଲା। ମିନା "ଓ ମଲି, ମରିଗଲି ଲୋ, ଗିହନି ପ୍ଲିଜ୍" ଏମିତି କହି ଜୋରରେ ଶୋଇପଡ଼ିଲା। ମୁଁ ଆଗ ପଛ କରି ଗେହିଁ ଚାଲିଲି। "ଓ କି ୱା, ପ୍ଲିଜ୍ ଆ ଆ" ମିନା ପାଟି କଲା। ମୁଁ ଆହୁରି ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଲା। ଥପ ଥପ କରି ପେଟରେ ତାର ପୁରା 32 ସାଇଜ୍ ଗିରେ ଗାଣ୍ଡିରେ ମାଡ଼ ହେଉଥିଲା ଆଉ ମିନା ବିଆରୁ ପାଣି ବାହାରି ପଚ ପଚ ସାଉଣ୍ଡ ହେଉଥିଲା। ଏମିତି 2 ମିନିଟ୍ ଗେହିଁବା ପରେ ତାକୁ ପୁଣି ମୁଁ ପଡ଼ିଥିବା ଚେୟାର ଉପରୁ ଉଠେଇ ନେଲି ଓ ମିନାକୁ ଦୁଇ ଦୁଇ ଗୋଡ଼ ଆଉ ହାତକୁ କରି ବିଆରେ ମେଲାଇ ବସିଲି ଓ ଚାରିଖଣ୍ଡ ହାତରୁ ବିଆକୁ ପଚ ପଚ କରି ବିଆକୁ ଗୋଟେ ଧକ୍କା ଦେଲି। ସେ "ଆଲୋ ବୋଉଲୋ" ପାଟିରେ କହି ରହିଲା ଓ ତା ସେକ୍ସି ଫେସ୍ ଦେଖି ମୋ ଓଠରେ ଆହୁରି ପୂରେଇ ଚୁମିଲି। ଏପଟେ ମିନା ବଜ୍ର ପ୍ରହାର ପଡ଼ୁଥିଲା। ଆ ଆ ହୋଇ ସେ କାନ୍ଦୁଥିଲା। କିଛି ସମୟ ଗେହିଁବା ପରେ ମୋର ସରସର ହୋଇ ପାଣି ବାହାରିଲା। ଓ କି ମଜା! ଭିତରେ ବାଣ୍ଡରେ ପଶି ତା ନଚେତ୍ ପଚପଚ ହେଉଥିଲା। ସେମିତି ପୂରେଇ ରଖିଲି ତା ବିଆରେ। ମୋତେ ଚିପି ଧରିଲି ଓ କିଛି ସୁଖ! ସତରେ ମିନାକୁ ପ୍ରଥମ ଥର ଗେହିଁବା ମଜା କିଛି ଅଲଗା। ଓ ଶେଷରେ, "ଓ ଶିବୁ, ମୋତେ ସେମିତି ଜାବୁଡ଼ି ଧର। ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ମୁଁ ଉଠିବିନି ଆଜି। ମିନା, ତମେ ମୋତେ ଆଉ ଥରେ ଗାଧେଇ ଦେଲ। ମୁଁ ଅଜୟ କେମିତି ଗେହୁଁଛି। ମିନା, ତା ବାଣ୍ଡ ଟିକେ ଢିଲା ଲାଗୁଛି। ତୋ ପୂର୍ବରୁ ତମେ ମିଳିଥିଲେ ତମକୁ ହିଁ ବାହା ହୋଇଥାନ୍ତି ମୁଁ। ଏବେ କ'ଣ ତମକୁ ଗେହିଁବି ନା?" ମିନା, "ଓ, ତମ ବାଣ୍ଡ ମୋତେ କେତେ ଶାନ୍ତ ସରୁଛି ଶିବୁ।" ସମୟରେ କୁଣ୍ଢାକୁଣ୍ଢି ହୋଇ ରହିବା ପରେ ଆମେ ଗାଧୋଇ ଗଲୁ। ସେ ଦେହରେ ସାବୁନ ମାରି ସଫା କଲା ଆଉ ତାକୁ ସେଦିନ ସେମିତି କୁଣ୍ଢେଇ ଧରି ଭାତ ଖାଇଲି ଆଉ ମଝିରେ ମଝିରେ ତା ଦୁଧ ବିଆରେ ଆଙ୍ଗୁଳି ମାରୁଥିଲି, ଖେଳିଲି। ପୁଣି ଆଉ ଥରେ ଦ୍ୱିପହରେ ଗୋଟେ ଥର ଡୋଜ୍ ନୂଆ ପୋଜିସନରେ ଗେହିଁଲି ଓ ସେ ମୋ ଉପରୁ ବହୁତ ଖୁସି ଥିଲା। ତାକୁ ସବୁଦିନ ଲଙ୍ଗଳା କରି ରାତିରେ ଶୋଇଲା ଶୋଇଲି ଓ ଲକଡାଉନରେ ମୋ ପଇସା ଉଠିଗଲା। ସବୁଦିନ ନୂଆ ନୂଆ ପୋଜିସନରେ ଗେହିଁ ଗେହିଁ ତା ବିଆ ପୁରା ଢିଲା କରିଦେଲି। ଏମିତି ଖାଇ ପିଇ 2 ମାସ ଧରି ଆମେ ଗିହା ଗେହିଁ ହେଲୁ। ପେଟରେ ତାର ବି ଛୁଆ ଅଛି। ଲକଡାଉନରେ ଟିକେ ଖୋଲିଲା ପରେ ଅଜୟ ଗାଁରୁ ଗଲା ଆଉ ଆମେ ଗ୍ରାମକୁ ଯାଉଛୁ। ସମୟରେ ଅପେକ୍ଷାରେ ମିନା ମୋତେ ବେଶୀ ଦିବ୍ୟା ଦେଉଛି ଆଉ ଏବେ ବି ତାକୁ ଜଣା ନାହିଁ। ସାଙ୍ଗମାନେ, ଆଜିର ଷ୍ଟୋରିଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଷ୍ଟୋରିଟା ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ମଷ୍ଟ ବି ଯାଇକି ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ।